आओ माला माला रो आत्माटा में सड़क पूरा रे शांति पाइबो शांति पाइबो तते सेठी के देखि नंत किए आउ मते चिन्ही बाबा सेठी मोर ततक त सब जाई केंद्रा पड़ा रे पंचे माइकिनिया से गुड़ाकर बुद्धि कते मोर थाट बाट पारो आउटोली देखी सबुता टका जानथिली तो छोड़ा का दे ये सब काम होई परिवो नहीं ओहुटा ओहुटा तो मते तरकी तरकी खाले ओडोना टेकुतला माटी बसी ता ओडना टेको मोर सरमी लता कज मुकुता अंटार सूता मा तोर आसी बुढ़ी हेलानी केबे कहा मुह को सीधा करी अनई छी ना की लाज की सरम आलो तू तारी झियटी थान पेटर केबे कोनो बालुंगा जन्म हेलानी मा बहु आउ मुह टेकिब कण आपणा सरम को जगी बसि रहिला आउ चिबा बेले किलिटी सुनार चढ़ऊ हारटा देखि सबु ताटका आलो बाड़ी पटु जाए निघा रख रतनपुर के बाट कि निया लगे घाट बाट फाट सब हालोलम हम जाति प्रभु मु तो केबे कार मंगल करिनी कह प्रति किछ अन्याय करिनी तबे काहे के एमिति कलो प्रभु हे अग्नि देवता तमे शांत हो जाओ को अपराध को तमे दंड दौच हे प्रभु दौड़े दौड़े धैर्य कर दौड़े कोड़ी कौन बा देखो अन्ना तमी अन्ना हैं अबे देखो ना मिया के चोरों जा हाँ क्यों शिड़ नसर बसो उच्च के किरे हे बा हे आई ला आई ला देखो देखो हे बा देखो ना साथे लगे देछ साथे लगे देछ जेंतो हनुमान रावणर लंका पोड़ी कर दैतिला सेंतो देखुनाते
କେମିତି ତୁ ଦେଇ ଜଳୁଛି ଜଳୁଛି ଏବେ ପୋଡ଼ା ମୁଁ ଏତେ ସମୟ ଧରି କ'ଣ କରୁଥିଲୁ ସାନ୍ତି ବା ତ ଚିନ୍ତାରେ ଉଠି ବସି ପାରୁନାହାନ୍ତି ବୁଝିଲ ଚମ୍ପା ସାନ୍ତାଣୀ ଆଜି ମୁଁ ଧରା ପଡ଼ି ଯାଇଥାନ୍ତି ହଁ ବାଘ ସିଂହ ଆଉ ତା ଭାଇ ସେବେଟା ଆସୁଥିଲେ ମୁଁ ଲୁଚି ଲୁଚି କିଆ ଗୋରି ବାଟେ ଦୌଡୁଛି ଭାଗ୍ୟ ଭଲ ମୁଁ ଝୋଟି ପଡ଼ିଲି ମୋ ଉପରେ ତାଙ୍କର ନଜର ପଡ଼ିନାହିଁ ଯଦି ମୋ ଉପରେ ନଜର ପଡ଼ିଥାନ୍ତେ ନା ତାହେଲେ ମୋ ଅବସ୍ଥା ବାରଣ୍ଡା ଦିକଡ଼ା କରିଦେଇଥାନ୍ତେ ଆଜ୍ଞା ଇଏ ବିଭିବାକୁ କେତେ ସମୟ ଲାଗିବ ବା ଆଜ୍ଞା ପୁରୁଣା ଘର ଜିନିଷ ପତ୍ର ଗୁଡାକ ଖୁନ୍ଦି ହେଇକି ଅଛି ତା ଛଡ଼ା ଏଇ ଯୋଉ ଖରା ଦିନକୁ ଯୋଉ ପବନ ଦଉଛି ସାନ୍ତେ ଇଏ ନିଭୁ ନିଭୁ ତିନି ଚାରି ଦିନ ହେଇଯିବ କୁଳି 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 ଜଳିବ ଜଳିବ ସବୁକିଛି ସରିଗଲା ଚଳି ପଡ଼ି ସବୁ ପାଉଶ ହେଇଗଲା ଭାଇ ଆଉ କିଛି ନାହିଁ ଭାଇ ସବୁକିଛି ଚାଲିଗଲା କେତେ କରି ତମ ଭାଇକି ମୁଁ କହିଲି ବୁଢ଼ୀ ମଙ୍ଗଳାଙ୍କ ପାଖରେ ପୂଜାଟା ଦେଇଦିଅ ତାଙ୍କରି କୋପରୁ ଏତେ ସବୁ କାଣ୍ଡ ଘଟୁଛି ହୟ ବଳି ବାଇ କୋଣରୁ ଅଗ୍ନିଟା ଜାତ ହେଲା କି ନାହିଁ ହଁ ହେଲା ତମରି କଥା ହେଲା ବାଇ କୋଣରୁ ଅଗ୍ନି ଜାତ ହେଲା କିନ୍ତୁ ଅସଲ କଥାଟା ହେଲା ସେ ବାଇ କୋଣକୁ ଅଗ୍ନିଟା ଗଲା କେମିତି କଥାଟା ମୁଁ କେତେବେଳୁ କହିଲିଣି ନିଆଁଟା ସେଇ ଡାଳି ଯୋଡ଼ି ବୋହୁର ଆଖିରୁ ବାହାରିଛି ଜାଣି ଜାଣି ନିଆଁ ନିଆଁ ବୋଲି ପୁରା ପ୍ରଥମେ ସେ ହୁରି ପକେଇଲା ଓହୋ ଆରେ ନିଆଁକୁ ଦେଖି ଝିଅ ତ କେହି ହୁରି ପକେଇବ ଆରେ ସେମିତି ବୋହୁମା ହୁରି ପକେଇଲେ ଓହୋ ତମେ କାହିଁକି ବୋହୁଟାକୁ ଦୋଷ ଦଉଛ କହିଲ ଏ ଘରକୁ ଯେମିତି ବିପଦ ଘଟି ଆସିଲାଣି ରାଶି ନକ୍ଷତ୍ର କିଛି ଦେଖିଲ ନାହିଁ ରାତି ଅଧରେ ବୋହୁଟାକୁ ଯାଇ ନେଇ ଆସିଲ ଏବେ ଭୋଗ ସବୁ କଥା ଜଣା ପଡିବ ତା ଛଡା ଆମେ ତ କେନ୍ଦ୍ରାପଡ଼ାରୁ ସିଧା ଏଇ ବାଟ ଦେଇ ଥାଇଛୁ ଯଦି କେହି ଲୋକ ଏ ବାଟ ଦେଇ ଫେରିଥାନ୍ତା ତାହେଲେ ଆମ ସହିତ ଭେଟ ତ ହେଇଥାନ୍ତା ନା ରେ ଆମ ସମୁଦି ପରା ଖୋଦ କେନ୍ଦ୍ରାପଡ଼ାରେ ଆମର ଦେଖା ହେଇଥିଲେ କାହିଁକି ସେ ତ ଆମକୁ ଏ ବିଷୟରେ କିଛି କହିନାହାନ୍ତି ମୁଁ ତ ତା ଭିତରୁ ଜଣକୁ ବି ଚିହ୍ନିନି ଶଙ୍କରା କହୁଥିଲା ସେ ଯୋଉ ଗଣ୍ଠିଲେରା ଧରି ଆସିଥିଲା ସେ କୁଆଡ଼େ ଗୋବିନ୍ଦ ବାରିକ ମଙ୍ଗରାଜଙ୍କର ଟହଲିଆ ଆଉ ଶାମ ମା କହୁଥିଲା ମୋତେ ତ ଏତେ ଦୃଶ୍ୟ ହଉନି ଯୋଉ ମାଇପିଟା ଆସିଥିଲା ସେ କୁଆଡ଼େ ମଙ୍ଗରାଜଙ୍କର ମୁଦୁଶିଳ୍ପୀ କଥା ଗୁଡାକ କି ଠୋଷ୍ଟା ଆସିଲ ମା ଗଲାବେଳେ ତ କ'ଣ ପୁଅକୁ ଏଇ ହାରଟା ବା ତାଙ୍କ ଝିଅକୁ ଦେଇଯାଇଛନ୍ତି ଦେଖୁନା ଏତେ ବଡ଼ ଘଟଣାଟା ଘଟିଗଲା ମତେ ଟିକେ ଖବର ଦେଲନି ହଁ ଆମେ ତମର କୋଉ ବନ୍ଧୁ ଯେ ମତେ ଖବର ଦବ ସେ କଥା ବୁଝିବା କଣ ସମୁଦି ଲୋକ ବାଦ କରି ଘରେ ନିଆଁ ଲଗେଇ ଦେବେ ସେ ଦୋଷ କଣ ମୋର ନା ମୋ ଝିଅର ସିମିନ ଯଦି କହିବ ମୋ ଝିଅକୁ ମୁଁ ସାଙ୍ଗରେ ନେଇ ଚାଲି ସମୁଦି ପୁନେଇ ଦିନ ତମ ଘରୁ ସାତ ଆଠ ଭାର ଧରି କିଏ ଡୋଲିରେ ଆସିଥିଲା ତମେ ବା ଯାତ୍ରା ଦେଖିବା ପାଇଁ ଯାଇଥିଲ ଆମ ଘରୁ ପୁଣି ସାତ ଆଠ ଭାର କିଏ ନେଇକି ଆସିଥିଲ ଆସିଥିଲେ ମୁଁ କଣ ଜଣେଇ ନଥାନ୍ତି ସମୁଦି ତମ ଝିଅକୁ ପଚାରୁନ ସେ ପୁରା ନିଜେ କହୁଥିଲା ଯେ କୋଉ ଟାଙ୍ଗି ମାଉସୀ ଆସିଥିଲେ ଟାଙ୍ଗିରେ ତ ଆମର କେହି ବନ୍ଧୁ ବାନ୍ଧବ ନାହାନ୍ତି କିଲୋ ଟାଙ୍ଗିରେ କିଏ ଆମର ବନ୍ଧୁ ଅଛନ୍ତି ବୁଝିଲ ତ ସମୁଦି ମୋ ଝିଅଟା ମା ଛେଉଣ୍ଡ ଛନ୍ଦ କପଟ କିଛି ଜାଣେନି
ତମେ ଯଦି ମୋ ଝିଅକୁ ସେମିତି କହିବ ମୋ ଝିଅକୁ ମୁଁ ସାଙ୍ଗରେ ନେଇ ଚାଲିଛି। ସମୁଦି, ଘର ପୋଡ଼ିଠାରୁ ବିପତ୍ତି ନାହିଁ କି ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ। ତମେ ତମ ଝିଅକୁ ପଚାର, ଆମେ ଆମ ବୋହୂକୁ କେହି କିଛି କହିଛୁ? ତମେ ଏମିତି ଦୋଷ ଦେଇ ଆମକୁ କହିଲେ କେମିତି ହବ କହିଲ? ଛାଡ଼ ସେ କଥା, ଯାହା ହବାର କଥା ହେଲା। ମୁଁ ମୋ ଝିଅକୁ ଖାଲି ନେବିନି, ସମୁଦଳୀମାନଙ୍କୁ ସାଙ୍ଗରେ ନେଇକି ଯାଉଛି। ଥଇଥାନ ହେଲା ପରେ ଆଣିକି ମୁଁ ଛାଡ଼ିଦେବି। କିଛି ନ ବୁଝି ନ ଶୁଝି ବାରଟାକୁ ପଠାଇବୁ କହିଦେଲୁ। ଠିକ ବାଧିବ ତାଙ୍କୁ, କଟା ଘାରେ ଚୁନ ମାଇଲା ଭଳିଆ। ସେମାନେ ଯୋଉ ଆମକୁ କନିଅର ମଞ୍ଜି ଆଉ ଗୁଡ଼ ଭାର ପଠାଇଥିଲେ, ଏବେ ଆମେ ତାଙ୍କୁ ଡାଲି ପରିବା ଚାଉଳ ସବୁ ପଠାଇବା। ଲୋକେ କୁହନ୍ତୁ ବିପଦ ବେଳେ ଜମିଦାର ଘର ପଠାଇଛନ୍ତି। କାଣ୍ଡଟି ଭିଇକି ଆସିଛୁ ସେଠି ଲୋକ ସନ୍ଦେହ କରିବେନି। ସେଇଥିପାଇଁ ତ କହୁଛି ତମେ ଟିକେ ଯାଇକି ମତିଗତି ଦେଖି ଆସ। ମାଥି ଦେଖାଉଥିଲା ବାଘସୀ, ଝିଅ ଘରକୁ ଭାର ପଠେଇଛି, କନିଅର ମଞ୍ଜି ଗୁଡ଼। ହଁ, ଆପଣ ଘରେ ତ ଏତେ ନିଆଁ, ପରଘରେ ନିଆଁ ଲଗେଇବାର କ'ଣ ଅଛି? କାହିଁକି ଏତେ ଅଧର୍ମ ପଥରେ ପାଦ ଧୋଉଛ? ଅଧର୍ମ କ'ଣ ଧର୍ମ? କାମ ହାସଲ କରିବା ପାଇଁ କଳବଳ କୌଶଳ କୋଉଟା ଅଧର୍ମ? ଆଉ କୋଉ ରକ୍ତରେ ତମେ ଗଢ଼ା ହେଇଛ? ରକ୍ତର ହିସାବ କିଏ ଦେଇପାରିବ ଏ ଦୁନିଆରେ? ବାହାଘର ନକଲା ନାହିଁ, ଭାରତ ପଠେଇଛନ୍ତି ତମ ବଉଳ। ବଉଳ ପାଟ ସାଙ୍ଗକୁ ଦୌଡ଼ି ଦେବା ପାଇଁ ରସି, କନିଅର ମଞ୍ଜି ସାଙ୍ଗକୁ ଗୁଡ଼, ବୁଲିଯିବି। ବଉଳ ଯେ ଏ କାମ କରିଥିବ ମୋର କାହିଁ ମନ ମାନୁନାହିଁ। ବଉଳ ଯଦି ଏମିତି କରିଥିବ ସେ ଦଣ୍ଡ ଭଗବାନ ଦେବେ, ତମେ ଆମେ କିଏ? ବାପା କହିଲେ, ଭଗବାନ ମୋତେ କହିଲାରୁ ମୁଁ ଏମିତି କାମ କରୁଛି ନା, ନହେଲେ ମୁଁ ତୁଚ୍ଛ ମଣିଷ, ଦଣ୍ଡ ଦେବାକୁ ଶକ୍ତି ମୋର କାହିଁ? ବାଇଧର ପ୍ରଥମେ ମନା କରୁଥିଲା, ତାପରେ ପୁଣି ହଁ ମାଇଲା। ମୁଁ ତାହେଲେ ଯାଏ ଯୋଗାଡ଼ ଗୁଡ଼ା କରିଦିଏ। ଆଉ ଗୋଟେ କ'ଣ କହୁଥିଲି ତ, ତମ ସାନ୍ତାଣୀ ଏଠି ଆସି କି ଉପଦେଶ ଦଉଥିଲେ ବା? ମୁଁ ଜାଣିଛି ତମ ମତେ କିଛି କହିବନି, କିନ୍ତୁ ଗୋଟେ କଥା ମନେ ରଖ, ମୋ କାମରେ ବାଧା ଦେଲେ ମୁଁ କାହାକୁ ଛାଡ଼ିବିନି। ସେ ଭଗି ଆଉ ସାରିଆ ରାତିରେ କାହିଁକି ଆସୁଛନ୍ତି? କାହିଁକି? ତାଙ୍କ ଝିଅ ନେତକୁ ଦେଖିବା ପାଇଁ। ହେଲା, ଦେଖିବାକୁ ଆଇଲେ ତୋର ଅସୁବିଧା କୋଉଠି ହଉଛି? କଣ ମୋର ଅସୁବିଧା କୋଉଠି ହଉଛି? ହଁ, ମୋର ସବୁ ଅସୁବିଧା ହଉଛି। ସେ ନେତ ବିହୀନ ଦିଟା ଯାକ ଡହ ବକ୍ୟ ହେବେ, ଆଉ ମୁକୁନ୍ଦ ଆଉ ସାନ୍ତାଣୀ ରାତିରେ କବାଟଟା ଖୋଲିକି ବସୁଛନ୍ତି। ତୁ କେମିତି ଜାଣିଲୁ? ମୁଁ କେମିତି ଜାଣିଲି ମାନେ,
କାଲି ରାତିରେ ଦେଖିନ କି ସାନ୍ତାଣୀ ଆଉ ମୁକିନ୍ଦା ବାଡ଼ି କବାଟଟା ଖୋଲିକି ବସିଥିଲେ? ନାଇଲୁ, ମାଳ ଗଲା ଦିନ ତାକୁ ଆଉ ରାତିରେ ଭଲ କି ନିଦ ହଉନି। ମଲା ଝିଅ ବଣ ଏକା ତାଙ୍କର ତମର ନୁହ, ତମେ ତ ଫେରେ ଏତେ କାମ କରୁଛ। ମୁଁ ଆଉ କୋଉ ମଣିଷ ହେଇକି ଅଛି କି ଲୋ ଚମ୍ପା? ସବୁ ସ୍ନେହ ମମତା ଭଲ ପାଇବା କେବେଠୁ ମୋ ଦେହରୁ ଗଲାଣି। ହଁ, ସବୁ କାମ ତ ମୁଁ ହିଁ କରୁଛି ଆଉ। ତୁ କାହିଁକି ମୋତେ ଧର୍ମ ସଙ୍କଟରେ ପକଉଛୁ କହିଲୁ? ତୋ ଯାହା ଖୁସି ତୁ କର, ମୁଁ ତତେ କେବେ ବାଧା ଦେଇଛି? ବାଧା ନ ଦବା ହିଁ ଭଲ, ମୁଁ ତ ଖାଲି ତମରି କଥା ଭାବୁଛି। ତମେ କେତେ ଭଲ ଧନୀ ଆଉ ମାନି ଜମିଦାର ହବ ସେଇ କଥା ସବୁବେଳେ ଚିନ୍ତା କରୁଛି, ମୋର ନହେଲେ ଆଉ କି କାମ ବା।